ବିଦ୍ୟୁତ୍ ତାର ଲାଗି ଗୁରୁତର। ଧର୍ମଗଡ ଥାନା ଅନ୍ତର୍ଗତ ମୁଖିଗୁଡ଼ାରେ 11 KV ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଯୁବତୀ ଗୁରୁତର, ଧର୍ମଗଡ଼ ମେଡିକାଲରେ ଭର୍ତ୍ତି। ଯୁବତୀ ଜଣକ ହେଉଛନ୍ତି ରତ୍ନା ମାଝି। ଘରରେ ଗାଈ ଗୁହାଳରୁ ଗୋବର ନେଇ ଜମିରେ ଥିବା ଅଳିଆ ଗଦାକୁ ଫୋପାଡ଼ିବା ସମୟରେ 11 KV ତାର ସଂସ୍ପର୍ଶରେ ଲାଗିଯାଇଥିଲେ, ଫଳରେ ଅଚେତ ହୋଇ ପଡ଼ିଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲ ଅଣାଯାଇଥିଲା। ବର୍ତ୍ତମାନ ଚିକିତ୍ସା ଚାଲିଛି। ତେବେ ଗ୍ରାମାଞ୍ଚଳରେ ଅସୁରକ୍ଷିତ ଉଚ୍ଚ ସମ୍ପନ୍ନ ବିଦ୍ୟୁତ୍ ତାରଗୁଡ଼ିକର ରକ୍ଷଣାବେକ୍ଷଣର ଅବହେଳା ଯୋଗୁଁ ଏହିଭଳି ଘଟଣା ଘଟିଥିବା ଅଭିଯୋଗ ହେଉଛି। କେନ୍ତା କରି ଛଡ଼େଇ କରି ଗଲା ଟିକେ ଖୋଲା ନା କାନ୍ଦଲା କାଗେ ଆମେ ଜାଣୁଛୁ। ହଁ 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 ଆମେ ନି ଜାଣୁ। ତ ଝିଅକେ କେନ୍ କେନ୍ ଜାଗାରେ ଆଘାତ ହେଇଛେ? ଝିଅକେ ଗୋଡ଼େ ଆଘାତ ହେଇଛେ, ପଦ ବା ହାତେ। ତାପରେ ଆପଣ ମାନେ କେନ୍ତି କି ଏଇଟା ଆଣିଛ? ଧର୍ମଗଡ଼ ହସ୍ପିଟାଲ ଆଣିଛ। ହଁ ହଁ ଯେ ଡକ୍ଟର କାଣା କହିଛନ୍, କାଣା ଦେଇଛନ୍? କେ ମଲମ ଦିଆ ହେଇଛେ, ଗୁରୁ ଦିଆ ହେଇଛେ। ହଁ କାଣା ହେଲା ଆଜ୍ଞା ଆପଣ ବାବୁ? ଆଜ୍ଞା ଟୁକେଲ ଘରରୁ ଆଜ୍ଞା ଖର୍ଚ୍ଚ କରି ଯାଉଥିଲା ଆଜ୍ଞା। ହଁ ଆଜ୍ଞା କେତେବେଳେ ଲାଇନ୍ ଧରିଲା ଯେ ଆଜ୍ଞା, ଯେତେବେଳେ ଆଜ୍ଞା ଆମେ ସେଦିନ ଯେତେବେଳେ ଖଣ୍ଡା ଗଲା ଆଜ୍ଞା, ଟୁକିଲାଗର ଆଜ୍ଞା କାନ୍ଦୁଛି ଆଜ୍ଞା, ତେଣୁ ଯେ ତାରକୁ ଆମ ଚନା ଘିଚି ଗଲେ ଆଜ୍ଞା, ସବୁ ଧିଆ ଆସିଲା ଆଜ୍ଞା, ସବୁ କୃପା ହେଇକରି ଆଜ୍ଞା ଦେଖିଲି ଯେ ଟୁକି କାଣା ନଥିଲା ଆଜ୍ଞା, ଝିଅସି ଆଜ୍ଞା ଦେ ଗୋବର ଏଇଟା କେଁ ଦିନ ଥିଲା? ଏଇଟା ଛବି ପ୍ଲାଷ୍ଟିକ ଛେଟା ଆଜ୍ଞା। ଉକ୍ସରାରୁ ସନତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।